କଥା ହୋଇଥିଲେ କଥା ରଖିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଧର୍ମେନ୍ଦ୍ରଙ୍କ ଚିଠି, ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ହେଉ ଏଲ୍ଏଚ୍ବି କୋଚ୍, ଯାତ୍ରୀଙ୍କ ସୁରକ୍ଷା ସୁବିଧା ଓ କଲ୍ୟାଣକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ରେଢ଼ାଖୋଲ ଯାତ୍ରା କରିବାବେଳେ ଯାତ୍ରୀଙ୍କ ଦୀର୍ଘ ଦିନର ଦାବି ସମ୍ପର୍କରେ ଜାଣିଥିଲେ କେନ୍ଦ୍ରମନ୍ତ୍ରୀ। ଅତ୍ୟାଧୁନିକ ସୁବିଧା ସହ ଭୁବନେଶ୍ୱର ଜଗଦଲପୁର ସ୍ୱତନ୍ତ୍ର ହୀରାଖଣ୍ଡ ଏକ୍ସପ୍ରେସ୍ର ଶୁଭାରମ୍ଭ କରାଯାଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶା ଗସ୍ତ ବେଳେ ଭୁବନେଶ୍ୱରରୁ ରେଢ଼ାଖୋଲ ପର୍ଯ୍ୟନ୍ତ ପୁରୀ ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ରେ ଯାତ୍ରା କରିଥିଲେ। ଅନେକ ଯାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେମାନେ ଟ୍ରେନ୍ରେ ଏଲ୍ଏଚ୍ବି କୋଚ୍ ଆରମ୍ଭ କରିବାର ଦୀର୍ଘ ଦିନର ଦାବି ଜଣାଇଥିଲେ। ଗାନ୍ଧୀ ଜୟନ୍ତୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ରେନ୍ରେ ରେଢ଼ାଖୋଲ ଯାଇଥିଲେ। ସେଠାରେ ସନ୍ଥକବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ବି ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି, ଉନବିଂଶ ଶତାବ୍ଦୀରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲୋକପ୍ରିୟ ମହାକାବ୍ୟ ତପସ୍ୱିନୀ ନାଁରେ ଏହି ଟ୍ରେନ୍କୁ ନାମିତ କରାଯାଇଥିଲା। ଏହି ଟ୍ରେନ୍ 1996ରୁ ପୁରୀ ଖୋର୍ଦ୍ଧା ରୋଡ୍ ଭୁବନେଶ୍ୱର କଟକ ଢେଙ୍କାନାଳ ତାଲଚେର ଅନୁଗୁଳ ରେଢ଼ାଖୋଲ ସମ୍ବଲପୁର ଝାରସୁଗୁଡ଼ା ରାଜଗାଙ୍ଗପୁର ରାଉରକେଲା ନୂଆଗାଁ ଏବଂ ହଟିଆ ଦେଇ ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ସଂଯୋଗ କରୁଛି। ଏଥିରେ ଅଧିକ ଯାତ୍ରୀ ଦୂରବାଟ ଯାତ୍ରା କରନ୍ତି। ସେହିପରି ନୂଆ ଅତ୍ୟାଧୁନିକ ଏଲ୍ଏଚ୍ବି ରେକ୍ ସହ ଭୁବନେଶ୍ୱର ଜଗଦଲପୁର ଭୁବନେଶ୍ୱର ସ୍ୱତନ୍ତ୍ର ହୀରାଖଣ୍ଡ ଏକ୍ସପ୍ରେସ୍ ଶୁଭାରମ୍ଭ କରାଯାଇଛି। ରେକ୍ରେ ଆରାମଦାୟକ ଯାତ୍ରା ପାଇଁ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି କୋଚ୍ ଅଧିକ ଯାତ୍ରୀ ବସିବା କ୍ଷମତା ବିଶିଷ୍ଟ ଏବଂ ଏଥିରେ କମ୍ ଶବ୍ଦ ସହ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ କୁଲିଂ ସୁବିଧା ଭଳି ଆନୁଷାଙ୍ଗିକ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହି କ୍ରମରେ ତପସ୍ୱିନୀ ଏକ୍ସପ୍ରେସ୍ର ଏଲ୍ଏଚ୍ବି କୋଚ୍ ଆରମ୍ଭ ପାଇଁ ଅନୁରୋଧ ସହ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।